ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପିନ୍ ନ୍ୟୁଜ। କେରଳର କୋଚିରେ 3 ବର୍ଷର ଜଣେ କୁନି ଝିଅକୁ କରୋନା ଭାଇରସ୍ ଆକ୍ରାନ୍ତ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଝିଅଟି ନିକଟରେ ବାପା ମାଙ୍କ ସହ ଇଟାଲୀ ବୁଲିବାକୁ ଯାଇଥିଲା। ମାର୍ଚ୍ଚ 7 ତାରିଖରେ ପରିବାର ଦୁବାଇରୁ କୋଚି ପହଞ୍ଚିଥିଲେ। କୋଚି ବିମାନ ବନ୍ଦରରେ ସ୍କ୍ରିନିଂ ସମୟରେ ଶିଶୁ ମଧ୍ୟରେ କରୋନା ସଂକ୍ରମଣର ଆଶଙ୍କା ହେବା ପରେ ସମ୍ପୂର୍ଣ୍ଣ ପରିବାରକୁ ଆଇସୋଲେଟେଡ୍ କରାଯାଇଥିଲା। ସମସ୍ତଙ୍କ ରକ୍ତ ନମୁନା ଯାଞ୍ଚ କରିବା ପରେ ପୁଣେ ପଠାଯାଇଥିଲା, ଯେଉଁଠାରେ ଶିଶୁଟି ମଧ୍ୟରେ କରୋନା ଭୂତାଣୁ ଥିବା କଥା ଜଣାପଡ଼ିଥିଲା। ସେପଟେ ବାଂଲାଦେଶରେ କରୋନାର ସଂକ୍ରମଣ ଖବର ଆସିବା ପରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ବାଂଲାଦେଶ ଗସ୍ତ ବାତିଲ କରିଛନ୍ତି। ତେବେ କରୋନା କାରଣରୁ ଢାକାରେ ହେବାକୁ ଥିବା ସପ୍ତାହୀ ସମାରୋହ ବି ବନ୍ଦ କରିଦିଆଯାଇଛି। ୟେସ୍ ବ୍ୟାଙ୍କ ମାମଲାରେ ପ୍ରତିଷ୍ଠାତା ରାଣା କପୁରଙ୍କୁ ଇଡି ଗିରଫ କରି ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ନିଜ ହେଫାଜତକୁ ନେବା ପରେ ସିବିଆଇ ମଧ୍ୟ ଏହି ମାମଲାରେ ପୃଥକ ତଦନ୍ତ ଆରମ୍ଭ କରିଛି। ରାଣା କପୁର ଓ ଡିଏଚ୍ଏଫ୍ଏଲ୍ର ପ୍ରମୋଟର କପିଲ ବାଧନଙ୍କ ମଧ୍ୟରେ ରହିଥିବା ସମ୍ପର୍କର ତଦନ୍ତ କରୁଛି ସିବିଆଇ। ଇଡି ରାଣା କପୁରଙ୍କୁ ହେଫାଜତକୁ ନେଇଥିଲେ ମଧ୍ୟ ସେ ତଦନ୍ତକାରୀ ଅଧିକାରୀଙ୍କୁ ସହଯୋଗ କରୁନଥିବା ଅଭିଯୋଗ ହୋଇଛି। ୟେସ୍ ବ୍ୟାଙ୍କର ଏଭଳି ଦେବାଳିଆ ସ୍ଥିତି ପଛରେ କ'ଣ ରହସ୍ୟ ରହିଛି, କେଉଁ ନେତାଙ୍କର ଏଥିରେ ହାତ ଅଛି, ଏ ସମ୍ପର୍କରେ ରାଣା କପୁରଙ୍କୁ ପଚରାଉଚରା କରାଯାଉଛି। ସେପଟେ ରାଣା କପୁରଙ୍କ ଗିରଫ ପରେ ବିଳମ୍ବିତ ରାତିରେ ତାଙ୍କ ପତ୍ନୀ ଓ ଝିଅଙ୍କୁ ପଚରାଉଚରା କରିଛି ଇଡି। ପାଖାପାଖି 2 ଘଣ୍ଟା ପଚରାଉଚରା କରିଥିବା ଜଣାପଡ଼ିଛି। ଅନ୍ୟପଟେ ଲଣ୍ଡନ ଯିବାବେଳେ ତାଙ୍କ ଝିଅ ରୋଶନୀ କପୁରଙ୍କୁ ମୁମ୍ବାଇ ଏୟାରପୋର୍ଟରେ ଅଟକ ରଖାଯାଇଛି। ତାଙ୍କ ବିରୁଦ୍ଧରେ ବି ଜାରି ହୋଇଥିଲା ଲୁକ୍ ଆଉଟ୍ ନୋଟିସ୍। ଜାମ୍ମୁ କାଶ୍ମୀରର ସୋପିଆରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ସେହିପରି 2 ଜଣ ଆତଙ୍କବାଦୀ ଲୁଚି ରହିଥିବାର ଆଶଙ୍କା କରାଯାଉଛି। ସ୍ଥାନୀୟ ଅଞ୍ଚଳରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ତେବେ ସମଗ୍ର ଅଞ୍ଚଳକୁ ସେନା ଓ ପୋଲିସଙ୍କ ଘେରାବନ୍ଦୀ ଦେଖି ଲୁଚି ରହିଥିବା ଆତଙ୍କବାଦୀମାନେ ଗୁଳିମାଡ଼ ଆରମ୍ଭ କରିଦେଇଥିଲେ। ସେନା ଏହାର ପାଲଟା ଆକ୍ରମଣ ମଧ୍ୟ କରିଥିଲା। ତେବେ ସେନାର ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ 2 ଜଣ ଲୁଚି ରହିଥିବା ଅନୁମାନ କରାଯାଉଛି। ଦିଲ୍ଲୀ ଦଙ୍ଗାକୁ ଶିବସେନା ମୃତ୍ୟୁର ତାଣ୍ଡବ ବୋଲି କହିଛି। ଏମିତି ଲୋମହର୍ଷଣକାରୀ ନରସଂହାରକୁ ଦେଖି ନିଜର ମୃତ୍ୟୁର ଦେବତା ଯମରାଜ ବି ସ୍ଥାନ ଛାଡ଼ି ପଳାଇବେ ବୋଲି ଶିବସେନା ସାଂସଦ ସଞ୍ଜୟ ରାଉତ କହିଛନ୍ତି। ଶିବସେନା ମୁଖ୍ୟପାତ୍ର ସାମ୍ନାରେ ନିଜ ସ୍ତମ୍ଭ ରୋକଠକରେ ସଞ୍ଜୟ ଦିଲ୍ଲୀ ଦଙ୍ଗାକୁ ନେଇ ଏଭଳି ଲେଖିଛନ୍ତି। ସଞ୍ଜୟ ପରୋକ୍ଷରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାକୁ ଟାର୍ଗେଟ କରି ବର୍ତ୍ତମାନ ରାଜନୀତିରୁ ମାନବିକତା ଲୋପ ପାଇଗଲାଣି ବୋଲି କହିଛନ୍ତି। ଜାତି ଧର୍ମକୁ ନେଇ ଘୃଣାର ରାଜନୀତି କରାଯାଉଛି। ଦଙ୍ଗାରେ ଯେଉଁ ଶିଶୁ ଓ ମହିଳାମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କର କ'ଣ ଦୋଷ ଥିଲା ବୋଲି ସଞ୍ଜୟ ପ୍ରଶ୍ନ କରିଛନ୍ତି। ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ ମୁସଲିମକୁ ନେଇ ମଣିଷ ଭିତରେ ଘୃଣା ସୃଷ୍ଟି କରାଯାଉଛି, ଏହା ଦୁର୍ଭାଗ୍ୟଜନକ ବୋଲି ସଞ୍ଜୟ କହିଛନ୍ତି। ପୁଣି ଆସନ୍ତା 10 ତାରିଖରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଲଗାତାର 3 ଦିନ ଯାଏ ବର୍ଷା ଲାଗି ରହିବା ସହ 24 ଘଣ୍ଟା ଯାଏ ରାଜ୍ୟରେ ପାଗ ଶୁଖିଲା ରହିବ। କାଲି 15ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଜିଲ୍ଲାଗୁଡ଼ିକ ହେଉଛି କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ନୂଆପଡ଼ା, ନବରଙ୍ଗପୁର, ବରଗଡ଼ ଓ ମୟୂରଭଞ୍ଜରେ ବର୍ଷା ନେଇ ବିଭାଗ ପକ୍ଷରୁ କୁହାଯାଇଛି। ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ଉତ୍ତର ଆଭ୍ୟନ୍ତର ଓଡ଼ିଶାରେ ଘଡ଼ଘଡ଼ି ସହ ଅଧିକ ବର୍ଷା ହୋଇପାରେ। ଏବେ ବର୍ଷା ସହ 30ରୁ 40 କିଲୋମିଟର ପବନ ବହିବାର ସମ୍ଭାବନା ରହିଛି। ଆଜି ପାଇଁ ସ୍ପିନ୍ ନ୍ୟୁଜକୁ ଏଠି ରଖୁଛୁ, ନମସ୍କାର। ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା, କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।